ନମସ୍କାର। ବିଜେପି ପାର୍ଟି ସରକାର ଗଢ଼ିବା ପୂର୍ବରୁ ସେ ଜନତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଆସିଲେ ମଦ ବନ୍ଦ କରିବେ ବୋଲି। କିନ୍ତୁ ସେ ସରକାରକୁ ଆସିଲା ପରେ ମଦ ବନ୍ଦ କରିବାର ନାମ ଗନ୍ଧ କିଛି ବି ଧରୁନାହାନ୍ତି। ଏବେ କିନ୍ତୁ ଗୋଟେ ନିଷ୍ପତ୍ତି ଆଣିଛନ୍ତି। କ'ଣ ନା ଓଡ଼ିଶାରେ ପାନ ମସଲା, ଗୁଟଖା ଆଉ ତମ୍ବାକୁ, ମାନେ ବିଡ଼ି, ସିଗାରେଟ, ଏସବୁ ବନ୍ଦ କରିବେ ବୋଲି। ସେ ଯାହା ବି ହଉ, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ମଦ ବନ୍ଦ କରିନାହାନ୍ତି, କିନ୍ତୁ ଏ ଯୋଉ ନିଷ୍ପତ୍ତିଟା ନେଇଛନ୍ତି ଗୁଟଖା, ପାନ ମସଲା ଆଉ ତମ୍ବାକୁ ବନ୍ଦ କରିବା ପାଇଁ, ବହୁତ ବଢିଆ କଥା। ଯଦି ସତରେ ଏଇଟା କାର୍ଯ୍ୟକାରୀ ହବ, ତାହେଲେ ବହୁତ ଗୋଟେ ଜନମଙ୍ଗଳକାର କାର୍ଯ୍ୟ ହବ ଇଏ ସରକାର ଦ୍ୱାରା। ସେଥିପାଇଁ ବି ଏ ସରକାରକୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ଖାଲି ପାନ ମସଲା, ତମ୍ବାକୁ କିମ୍ବା ଗୁଟଖା ଏଠାରେ ଉତ୍ପାଦନ, ଗଚ୍ଛିତ, ବିକ୍ରୟ ବନ୍ଦ କଲେ ହବନି। ବାହାର ରାଜ୍ୟରୁ ଯେପରି ଓଡ଼ିଶାକୁ ନ ଆସିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଏ ଆଇନରେ ଯିଏ ଅବମାନନା କରିବ, ସେଥିପ୍ରତି କଠୋର ଦଣ୍ଡର ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ। ଆଉ ଏସବୁକୁ କାର୍ଯ୍ୟକାରୀ କରିସାରିଲା ପରେ ମଦ କିପରି ଓଡ଼ିଶାରେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଯଦି ସତରେ ଗୁଟଖା, ପାନ ମସଲା ଆଉ ତମ୍ବାକୁ ଆମ ରାଜ୍ୟରୁ ବନ୍ଦ ହବ, ତାହେଲେ ସରକାରଙ୍କର ବହୁତ ଅର୍ଥ ବଞ୍ଚିଯିବ। ତା ସହିତ ପିଲାମାନଙ୍କର ବି ସ୍ୱାସ୍ଥ୍ୟ ଭଲ ରହିବ, ଚରିତ୍ରବାନ ପିଲା ମଧ୍ୟ ଆସିବେ। ଯେହେତୁ ସରକାର ଏକ ଭଲ ପଦକ୍ଷେପ ନେଇଛନ୍ତି, ଗୋଟେ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି, ଆମେ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। କିନ୍ତୁ ଭୁଲନ୍ତୁ ନାହିଁ, ଯେଉଁ ମୁଦ୍ଦା ସବୁ ଉଠେଇଛ, ଯଦି ସେସବୁ ପୂରଣ ନ କରିବ, ଆମର ଏପରି ଅଭିଯୋଗ ଜାରି ରହିବ, ଆପଣଙ୍କ ବିରୁଦ୍ଧରେ ମଧ୍ୟ ଲଢ଼େଇ ଜାରି ରହିବ। ନମସ୍କାର।